ହ୍ୟାଲୋ ଫ୍ରେଣ୍ଡସ୍, ହାଏ ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦାନାର ପ୍ରଭାବ ଏଠି ଏତେ ରହିଛି ଯେ କ'ଣ କହିବି ଆପଣମାନଙ୍କୁ। ଭିଡ଼ିଓ ମାଧ୍ୟମରେ ଦେଖେଇଛି। ବର୍ତ୍ତମାନ ସାଉଣ୍ଡ ଶୁଣିକି ଜାଣିପାରୁଥିବେ ଯେ ପ୍ରଭାବ କେତେ ରହିଛି ତା'ର। ବର୍ତ୍ତମାନ ବହୁତ ଜୋରସେ ପବନ ହେଉଛି, ପବନ ସହିତ ବର୍ଷା ମଧ୍ୟ ହେଉଛି। ବର୍ତ୍ତମାନ ଟାଇମ୍ ହେଇଛି 7:15, କିନ୍ତୁ 7:15 ବି ଏହା ପ୍ରଭାବ ଏପର୍ଯ୍ୟନ୍ତ କମିନି। ଯେମିତି ବର୍ଷା ସେମିତି ପବନ। ପବନଟା ନିହାତି 50-60 କିଲୋମିଟର ବେଗରେ ହେଉଛି ଆଉ ବର୍ଷା ବି ବହୁତ ଜୋରସେ, heavy, very heavy to heavy rainfall ବର୍ତ୍ତମାନ ଚାଲିଛି ଭଦ୍ରକରେ। ତ ବର୍ତ୍ତମାନ 24 ଘଣ୍ଟା ରହିବ ବର୍ଷା। ସେଇ ଚିନ୍ତାରେ ଆମେମାନେ ଅଛୁ, କ'ଣ ହେବ କ'ଣ ନାହିଁ। ତ ଏଠି ତ ବହୁତ ଜୋରସେ ଚାଲିଛି। ବର୍ତ୍ତମାନ ଆପଣମାନଙ୍କୁ ମୋର କ୍ୟାମେରାରେ ଦେଖାଉଛି, ଦେଖନ୍ତୁ, ଆପଣମାନେ ଜାଣିପାରିବେ କି ନାହିଁ। ରାତିରେ ରାତିଟା ତ ଜାଣିପାରୁନାହାନ୍ତି, ତଥାପି ବହୁତ ଜୋରସେ ବର୍ଷା ହେଉଛି, ବହୁତ ଜୋରସେ ପବନ ହେଉଛି। ତ ଆମକୁ ରାତିରେ ଆଲର୍ଟ ରହିବାକୁ ପଡ଼ିବ। ତ ଆପଣମାନଙ୍କର ଯେଉଁ ଯେଉଁ ଏରିଆରେ ମଧ୍ୟ ଦାନାର ପ୍ରଭାବ ରହିଛି, ସେଠି ଆପଣମାନେ ଆଲର୍ଟ ରୁହନ୍ତୁ। ବହୁତ ଜୋରସେ, ଓହୋ, ଶୀତ ଲାଗୁଛି ବହୁତ। ଭିଡ଼ିଓ ବନେଇବା ମୁସ୍କିଲ ହେଉଛି। ଏତେ ଜୋରସେ ପବନ ହେଉଛି, ଏତେ ଜୋରସେ ବର୍ଷା ବି ହେଉଛି। ତ ଭାବୁଛୁ ରାତିରେ ଆଜି କେମିତି କଟିବ। ଦିନ ହେଲେ ଟିକେ ଶାନ୍ତି ଲାଗିବ। ଏମିତିରେ ବି ଏଠି ହେଭି ଟୁ ହେଭି ରେନଫଲ୍ ଅଛି, ମାନେ ଆଇଏମ୍ଡି ଡିପାର୍ଟମେଣ୍ଟ ତରଫରୁ। ତ ଯାହା ବି ହଉ, ଆମକୁ ଆଲର୍ଟ ରହିବାକୁ ପଡ଼ିବ। ଆପଣମାନେ ଯେଉଁଠି ବି ଥାଆନ୍ତୁ ନା କାହିଁକି, ମାନେ ଯେଉଁଠି ସ୍ପେଶାଲ୍ ଏହାର ଇଫେକ୍ଟ ଅଛି ଦାନାର, ତ ଆପଣମାନେ ସୁରକ୍ଷିତ ଭାବରେ ରୁହନ୍ତୁ। ସୁରକ୍ଷିତ, ଯଦି ବି କୌଣସି ତଳିଆ ଜାଗାରେ ଅଛନ୍ତି, ସୁରକ୍ଷିତ ସ୍ଥାନକୁ ପଳାନ୍ତୁ। ତ ଆମ ଘର ହେଲା ଏଇ ନଈ ପାଖରେ। ହୁଏତ ସକାଳୁ ନଈ ପାଣି ଆସି ହୋଇପାରିଥାଏ। ଯଦି ରାତି ସାରା ଏମିତି ବର୍ଷା ହେବ ତ ନଈ ପାଣି ପ୍ରାୟ ଆସିଯିବ, ସେଇଟା ବି ଡର ଲାଗୁଛି। ଯାହା ବି ହଉ, ମୁଁ ବି ଠାକୁରଙ୍କୁ ଡାକୁଛି, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ସୁରକ୍ଷିତ ରୁହନ୍ତୁ, ଆପଣମାନେ ବି ରୁହନ୍ତୁ, ଆମେ ବି ରହୁ। ତ ବର୍ତ୍ତମାନ ବାହାରେ ଭିଡ଼ିଓ ବନାଉଛି, କାହିଁକି ନା ଆପଣମାନଙ୍କୁ ଏଠିକାର ଯେଉଁ ଆୱାଜଟା ଶୁଣିବାକୁ ମିଳୁଥିବ ନିହାତି, ପବନର ବର୍ଷାର ଆୱାଜଟା। ବର୍ତ୍ତମାନ 7:15 20 ହେଲାଣି, ସନ୍ଧ୍ୟା ସମୟ, ତଥାପି ଏତେ ଜୋରସେ, ମାନେ ବର୍ତ୍ତମାନ ବର୍ଷାର ପରିମାଣ ବହୁତ ବଢ଼ିଯାଇଛି ଆଉ ପବନ ବି ଜୋରସେ ହେଉଛି। ମୁଁ ଆପଣମାନଙ୍କୁ ଯଦି ବ୍ୟାକ୍ କ୍ୟାମେରା କରି ଦେଖେଇ ପାରିବି, ତାହେଲେ ହୁଏତ ଟିକେ ଜାଣିପାରିବେ ମୁଁ କ'ଣ ଦେଖାଉଛି ଟିକେ ସମୟ ପାଇଁ। ଆଉ ବହୁତ ଜୋରସେ ହାୱା ବି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ରାତିରେ ଆପଣ ଜାଣିପାରୁଛନ୍ତି କି ନାହିଁ, ବହୁତ ଜୋରସେ ତୁଫାନ ହେଉଛି। ଦେଖନ୍ତୁ, ମୁଁ ରାତିରେ ତଥାପି ଲାଇଟ୍ ଅନ୍ କରିକି ଦେଖାଉଛି। ତୁଫାନ ହେବା ସାଙ୍ଗକୁ ବର୍ଷା ମଧ୍ୟ ହେଉଛି। ଯେତିକି ସମ୍ଭବ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଯାହା ବି ହଉ, ପାଗ ବହୁତ ହି ଖରାପ ଅଛି, ୱେଦର ବହୁତ ଖରାପ ଅଛି। ତ କ'ଣ କରିବା? ସମସ୍ତେ ସତର୍କ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଯାହା ବି ହଉ, ଏତିକି ମୁଁ ଆପଣଙ୍କୁ ଦେଖିବାର ଥିଲା, ଏଠିକାର ଅପଡ଼େଟ୍ ଦେବାକୁ ଥିଲା କି ଭଦ୍ରକ ବର୍ତ୍ତମାନ କେମିତି ସ୍ଥିତି ଅଛି। ସ୍ଥିତି ବହୁତ ହି ଖରାପ ଅଛି। ହେଭି ରେନଫଲ୍ ହେଉଛି, ପବନ ମଧ୍ୟ ତା ସାଙ୍ଗକୁ 40, 50 ଅଛି, 60 କିଲୋମିଟର ବେଗରେ ପବନ ହେଉଛି। ଆଉ ମୁଁ ବାରମ୍ବାର ଅପଡ଼େଟ୍ ଦେବାକୁ ଚେଷ୍ଟା କରିବି। ତ ଏତିକିରେ ରହୁଛି। ତ ଆପଣମାନେ ବି ସୁରକ୍ଷିତ ରୁହନ୍ତୁ, ଆପଣମାନେ ବି ପ୍ରେ କରନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ। ଏତିକି ରହୁଛି, ବାଏ ବାଏ।